ଚାଷୀର ସମସ୍ୟା କମ୍ବାର ନା ନେଇ ନେବାର କେତେବେଳେ ମଣ୍ଡି ତ କେତେବେଳେ ରୋକ ପୋକ ମଣ୍ଡି ଖୋଲା ହେଲା ଚାଷୀମାନେ ନିଜର ଅମଲ ଫସଲ ଆଣିକିନା ରଖିଲେ ଅସୁବିଧା କେନ ରହିଲା ତାଙ୍କର ମଣ୍ଡିନୁ ତାଙ୍କର ଧାନ କେମିତି ଉଠି ନେଇ ପାରବାର ଦେଖନ୍ ଅନୁରାଧା ବର୍ତ୍ତମାନ ଆମେ ସାବଙ୍ଗ ପ୍ୟାକ୍ସର ମଣ୍ଡି ନେ ଅଛୁ ଆର୍ ମୋରାଡିହିର ମଣ୍ଡିର କଥା ଯଦି କହିବା ଦଶ ଦିନ ହେଇଗଲା ଇନ ଗୋଟେ ବସ୍ତା ବି ଧାନ ନେଇ ଉଠବାର କାରଣ ଇନେ ଯେନ୍ ରାସ୍ତା ଅଛେ ରାସ୍ତା ଖରାପ ଅଛେ ରାସ୍ତା ଖରାପ ଲାଗି ଇନକେ ଟ୍ରକ୍ ଆସିନି ପାରବାର ଯାହା ଆମକେ ସୂଚନା ମିଳୁଛେ ଯାହା ଚାଷୀ ଅଭିଯୋଗ କରୁଛନ୍ ଯେ ବର୍ତ୍ତମାନ ଦଶ ଦିନ ହେଇଗଲାନ ମଣ୍ଡିନୁ ଧାନ ନେଇ ଉଠି ପାରୁଛେ ଯାହାଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆମେ ସିଧାସଳଖ ଚାଷୀମାନଙ୍କ ସଙ୍ଗେ କଥା ହେମା। ଆଜ୍ଞା ଆପଣ ଯେ ଚାଷୀ ଅନିନେ ଦଶ ଦିନ ହେଇଗଲା ନା ମଣ୍ଡିନେ ଧାନ ପଡି ରହିଛେ କାଣା କହିବେ? ଆଜ୍ଞା ଦଶ ଦିନର ଟୋକନ ଯଦି ଲେପ୍ସ ହେଇଯିବା ବେଲେ କିଏ ଦାୟୀ ରହିବା? ଜିଲ୍ଲା ପ୍ରଶାସନ ଦାୟୀ ରହିବେ କି ସରକାର ଦାୟୀ ରହିବେ କି ଯେନ୍ ଗାଈ ଗୋରୁ ମାନେ ଧାନ ମାନକେ ଖୋଉଛନ୍ କ୍ଷତି ହେବା ସେଟା କିଏ ଦାୟୀ ରହିବା? ଏସବୁ ତାପରେ ଉପରେ ବର୍ଷା ମେଘିଆ ମେଘୁଆ ପାଗ ଦିଶୁଛେ ଧାନ ପୁରା ଖୋଲା ସ୍ଥାନରେ ପଡିଛେ ଢାବା ଲାଗି ପାଲ ବି ନେଇନ ଯଦି ବର୍ଷା ହେଇଯିବା ବେଲେ ଧାନର ଅବସ୍ଥା ଖରାପ ହେଇଯିବା ସେତକି ବେଲେ ମିଲର୍ସ ମୁଇଁ ଧାନ ବି ନେଇ ନିଏ କହିବା ଯେ ମୁଇଁ ଜିଲ୍ଲା ପ୍ରଶାସନକେ ଜଣେଇ ଦେବାର ଲାଗି ଚାହୁଁଛେ ଯଦି ବି କିଛି କ୍ଷତି ହେବା ବେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବା ତାର। ଆଉ ଦଶ ଦିନ ଆଗରୁ ଆମେ ପନ୍ଦର ଦିନ ପଚିଶ ଦିନ ଆଗରୁ ଜିଲ୍ଲା ପ୍ରଶାସନକେ ଲେଖିକରି ଜଣେଇଥିଲୁ ମାତ୍ର ପନ୍ଦର କିଲୋମିଟର ଦୂର ଜିଲ୍ଲା ହେଡକ୍ୱାର୍ଟରରୁ ପନ୍ଦର କିଲୋମିଟର ଦୂରରେ ମଣ୍ଡି ଅଛି କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ତିଆରି ନେଇ ପାରିଲା ଏଇଟା ବଡ଼ ଦୁଃଖର କଥା। ଯଦି ଚାଷୀମାନଙ୍କ ପ୍ରତି ଏପରି ଅନ୍ୟାୟ ହେଉଛେ ବେଲେ ଚାଷୀ ଏକଦମ ହତାଶ ଅବସ୍ଥାରେ ଅଛି। ଆଉ କିଛି ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରମା। ଆଜ୍ଞା ଆପଣ କେତେ ଦିନ ହେଇଗଲାନ ଇନ ଧାନ ପକେଇକରି ରହିଛନ କାଣା ଅସୁବିଧା ହଉଛି? ଆଜ୍ଞା ଆପଣଙ୍କର ଇନ ତିରିଶ ଏଗାରରେ ଏଇଟା ଧାନ ସବୁ ପଡ଼ିଛି ଚାଷୀମାନଙ୍କର ଏ ଭାରି ଅସୁବିଧା ହେଉଛି ଚାଷୀମାନଙ୍କୁ ସେମାନେ ପୁରା ମଣ୍ଡିରେ ପୁରା ଜଗୁଛନ୍ ରାତି ଗାଈ ଗୋରୁ ଖାଇ ଦେଉଛି ତାପରେ ରାସ୍ତାଘାଟ ଠିକ୍ ନାହିଁ ରାସ୍ତା ଆଜି ପର୍ଯ୍ୟନ୍ତ ମରାମତି ହେଇନି ଲୋକ ବହୁତ ହଇରାଣ ହେଉଛନ୍ତି। ୟାର ଯଦି କିଛି ଉପାୟ ନ କରନ୍ତି ସରକାର ତାହେଲେ ବହୁତ ଅସୁବିଧା ହେବ। ଆଉ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରମା। ଆଜ୍ଞା କାଣ କହିବେ? ଆଜ୍ଞା ଆପଣ ଆପଣଙ୍କର ଧାନ ଇନ ପଡ଼ି ରହିଛେ ଆଜ୍ଞା କାଣ କହିବେ? ଆଜ୍ଞା ଆଜ୍ଞା ଆଜି ଦଶ ଦିନ ହେଲାନ ଧାନ ପଡ଼ି ରହିଛେ ଚାଷୀ ପୁରା ହଇରାଣ ଅଛେ ଭୁତିଆର ଲାଗି ପଇସା ପତର ନାହିଁ ନା ଟ୍ରାକ୍ଟର ବାର ଆସୁଛନ୍ ବାର ବାର ପଇସା ଲାଗି ଏ ବହୁତ ଅସୁବିଧା ଅଛି। ଆଜ୍ଞା ଛୁଆମାନେ ପାଠ ପଢ଼ୁଛନ୍ ସେଠାରେ ବି ଫିସ୍ ନି ବାନ୍ଧବାର ଆମେ ଏତିକି ଏତିକି ଅସୁବିଧା ଅଛି। ଆଜ୍ଞା ଆମେ କହିନି ପାହେ ସବୁ ମଣ୍ଡିରେ ତ ହଉଛି ଆମର ମଣ୍ଡିରେ ଏବେ ପର୍ଯ୍ୟନ୍ତ ଶାସନ ନି ଆସବାର କି ପ୍ରଶାସନ ବି ନି ଆସବାର ଏ ବଡ଼ ଦୁଃଖର କଥା। ଆଜ୍ଞା ଆମର ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ କି ମଣ୍ଡି ଖୋଲା ହେଲା ସେମାନେ ଧାନ ଆଣିକିନା ବି ରଖିଲେ କିନ୍ତୁ ଏବେ ତ ତାଙ୍କର ଧାନ ଉଠା ନାଇଁ ଯିବାର ଦଶ ଦିନ ଭିତରେ ଟୋକନ ଲ୍ୟାପ୍ସ ବି ହେଇଯିବା ଯଦି ଟୋକନ ଲ୍ୟାପ୍ସ ହେଇଗଲା ସେଥିଲାଗି ଦାୟୀ କିଏ ବୋଲିକିନା ପ୍ରଶ୍ନ କରିଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ। ନୂଆପଡ଼ାନୁ ଆମର ପ୍ରତିନିଧି ଯୁଧିଷ୍ଠିର ପଟେଲ ଯୋଡ଼ି ହେଇଥିଲେ ଆର ଏତକା ସୂଚନା ଦେଉଥିଲେ।